ନିଜର କର୍ମ ଜରିଆରେ 20ରୁ ଅଧିକା ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ଯାଜପୁର ଜିଲ୍ଲାର ବାସନ୍ତୀ ରଣା। ମୋ ଲାଇଫ୍ଟା ପ୍ରଥମରେ ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହିଁ ପ୍ରଥମେ ମୋ ଦୁଃଖର କାରଣ ପାଲଟିଗଲା। କିନ୍ତୁ ମୁଁ ସେଇଟାକୁ, ଯେଉଁଟା ମୁଁ ଅନ୍ୟ ଉପରେ ନିର୍ଭର କରି ଚଳିବା କଥା, କିନ୍ତୁ ମୁଁ ବର୍ତ୍ତମାନ କାହା ଉପରେ ନିର୍ଭର ନୁହେଁ, ମୁଁ ନିଜ ଇଏ ନିଜେ କରୁଛି। କିନ୍ତୁ ମୋର ସମାଜକୁ ଗୋଟେ ଏଇଟା ଦେବି କି ମୁଁ ମାନେ ଦିବ୍ୟାଙ୍ଗ ଯେଉଁ କହୁଛନ୍ତି ସେ ଅବଳା, ସେ କିଛି କରିପାରିବନି, ସେଇଟା ମୁଁ ମୋ କ୍ଷେତ୍ରରେ ନୁହେଁ, ମୁଁ କରି ଦେଖେଇଛି। ପ୍ଲସ୍ କିଛି ମହିଳା ସମାଜ ପାଇଁ କାମ କରିଛି, ଘର କୋଣରେ ବସି ରହିଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି, ସେଥିପାଇଁ ମୋ ପାଇଁ ଗର୍ବ ଓ ଗର୍ବିତ। ଆଉ ଆଜିର ଏଇ ଯେଉଁ ପୁରସ୍କୃତ ମୋତେ ବହୁତ ଖୁସି ଦେଇଛି, ଆଉ ସେଥିପାଇଁ ବହୁତ ଅନେକ ମହିଳା ଏମିତି ବି ଅଛନ୍ତି ଯେଉଁମାନେ ଆଜିର ଦିନରେ ନିଜକୁ ଅବଳା ଦୁର୍ବଳ ଭାବୁଛନ୍ତି, ସାଧାରଣ ମହିଳା। ଆପଣଙ୍କ ସହ ଯେ ଦିବ୍ୟାଙ୍ଗ ଏବଂ ଏଭଳି ଏକ ସ୍ତରରେ ପହଞ୍ଚି ପାରିଛନ୍ତି ଆପଣଙ୍କ ପରିଶ୍ରମ ବଳରେ, ଆଜିକାଲିର ଯେଉଁ ଝିଅମାନେ, ଯେଉଁ ମହିଳାମାନେ ଚାହୁଁଛନ୍ତି କି ସେମାନେ ସ୍ୱାବଲମ୍ବୀ ହେବେ, ଇଭିନ୍ ଦିବ୍ୟାଙ୍ଗ ମହିଳା, ଭିନ୍ନକ୍ଷମ ମହିଳାମାନେ ହୁଅନ୍ତୁ, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା? ନିଶ୍ଚୟ ସେମାନେ ଚାହିଁବେ କି ଆପଣଙ୍କ ଠାରୁ କିଛି ବାର୍ତ୍ତା ପାଇବା ପାଇଁ। ମୁଁ ସେଇମାନଙ୍କ ପାଇଁ କହିବି, କେବେ ମନ, ସବୁ ପ୍ରଥମ ନିଜ ମୂଳ କଥା ହେଲା ନିଜର ମନୋବଳ ଦୃଢ଼ ରଖିବ। ଆଉ ସମାଜ ପାଇଁ ମୁଁ କିଛି କରିପାରିବି ନାହିଁ ନ କହିକି ମୁଁ ପାରିବି, ସବୁ ଜିନିଷଟାକୁ ମୁଁ ପାରିବି, ସେଇ ଯେଉଁଟା ରହିଛି ଆଜି ମୋର ହେଉଛି, ମୁଁ ସବୁ ଜିନିଷଟା ହଁ ବୋଲି ମୋର ସ୍ୱୀକାର କରୁଛି, ସେଇଟା ହେଉଛି ମୋ ପାଇଁ ମୂଳମନ୍ତ୍ର। ମୁଁ ପାରିବି, ମୋ ପକ୍ଷେ ଅସମ୍ଭବ କିଛି ନୁହଁ, ମୁଁ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇବି, ଆଉ ଆଜି ମଧ୍ୟ ଦେଖେଇଛି।